Hello guys, welcome to my channel. ତ ଗାଇସ୍, ଆଜି ପୁରା ମାନେ ଆମ ଗାଁରେ ଆଜି କୁହୁଡ଼ି ଛାଡ଼ୁନି। ତ ଟାଇମ୍ ଆସିକି 11:30 ହେବ, 11:25 ଖଣ୍ଡେ ହେଲାଣି। ତ ଦେଖିପାରୁଥିବେ ଆମ ଗାଁରେ ଗାଇସ୍, ଦେଖନ୍ତୁ, ଏପର୍ଯ୍ୟନ୍ତ କୁହୁଡ଼ି ହିଁ ଛାଡ଼ିନି। ମାନେ ଏତେ କୁହୁଡ଼ି ହେଇଛି ଯେ 11:30 ହେଲାଣି, ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ମାନେ ପୁରା ଜାଗାଟା ପୁରା ପାଣି। ଏତେ କୁହୁଡ଼ି ଯେ ପୁରା ମାନେ ଗୋଟେ ଜାଗାରେ ପୁରା ପାଣି ଫୁଲ୍ ହେଇଯାଉଛି। ଆଉ ମାନେ ଆମ ଗାଁରେ ପୁରା ସୁନସାନ, ଗାଁରୁ କେହି ମାନେ ବାହାରୁ ନାହାନ୍ତି ବେଶୀ। ଅଧିକାଂଶ ଦେଖିପାରୁଥିବେ ଗାଁ ପୁରା ସୁନସାନ ଆଜି। କିଏ ବାହାରିବ କହୁନ ଏତେ କୁହୁଡ଼ିରେ? ହଁ, ତ ମୋତେ ଏତେ ଶୀତ ହେଉଛି, ମୋ କାନରୁ ଏଇଟା କାଢ଼ିନି ତ ଏପର୍ଯ୍ୟନ୍ତ। ଆଜି ପ୍ରବଳ ଶୀତ ହେଉଛି। ଏବେ ଆମର 6-7 ଡିଗ୍ରୀ ଖଣ୍ଡେ ହେଇଯାଇଥିଲା, ଏବେ 10-12 ଡିଗ୍ରୀ ହେଇଗଲାଣି। ସକାଳୁ ସକାଳୁ ପୁରା 6-7 ଡିଗ୍ରୀ ହେଇଯାଇଥିଲା, ଏବେ ହେଇଗଲାଣି 11-12 ଡିଗ୍ରୀ ହେଇଗଲାଣି ଏବେ। ତ ଦେଖନ୍ତୁ ଗୋଟେ ଗାଇଛି ଗୋଟେ ଜିନିଷଟେ, ଶୀତ ହେଉଛି, ସେ ବିଲେଇଟା କେମିତି ଶୋଇଛି ସେଇଠି ଦେଖନ୍ତୁ, ସେଇଠି ଦେଖନ୍ତୁ। ରୁହନ୍ତୁ, ଆଉ ଟିକେ ଜୁମ୍ କରୁଛି। ସେଇଠି ଦେଖନ୍ତୁ ଗାଇଛି, ବିଲେଇଟା କେମିତି ଶୋଇଛି। ହେଲା କି? ତ ଏବେ ବି ମାନେ ଧାନ ସମସ୍ତଙ୍କର ସରିଲାଣି, ଅଲରେଡ଼ି ସରିଲାଣି ସମସ୍ତଙ୍କର। ଦେଖିପାରୁଥିବେ ଧାନ କଟାକଟି ସମସ୍ତଙ୍କର ସରିଲାଣି। ଏବେ ଧାନ ଫାନ କାଟିକି ସେମାନେ ବିଡ଼ା ଫିଡ଼ା ସବୁ ନେଇକି ଏବେ ଚାଲିଛି ତାଙ୍କର, କିଏ ମୁଗ ବୁଣୁଛି, କିଏ କ'ଣ ବୁଣୁଛି। ତ ମୋର ସେଥିରୁ କିଛି ଫରକ ପଡ଼ୁନି। ମୁଁ ମାନେ ସକାଳ 8ଟାରେ ଉଠୁଛି, ମୋତେ କ'ଣ ଜଣା ପଡ଼ିବ କହୁନ? ଏତେ ଶୀତ ହେଉଛି ଯେ ମାନେ ଗାଁ ଆଜି ପୁରା ସୁନସାନ, ଦେଖନ୍ତୁ। ତ ଗାଇଜ୍, ଏବେ ମୁଁ ଯାଉଛି, 11:30 ହେଲାଣି, ତ ଗାଧେଇ ପାଧେଇକି ଫିରିକିନା ମୋବାଇଲଟା ଧରିକି ଶୋଇବି ମୁଁ। ଆଉ ମୋର ଏବେ କିଛି କାମ ନାହିଁ। ତ ଶୀତ ବି ହେଉଛି, ଭାବୁଛି କେମିତି ଗାଧେଇବି ବୋଲି। ତ ଗାଇଜ୍, ଆଜି ପାଇଁ ବାଏ, ରହୁଛି। ଜୟ ଜଗନ୍ନାଥ।